ଆଜି ଆମେ ପଢ଼ିବା ପାଠ୍ୟ ବିଷୟ 21 ରେଫ୍। ଆଜି ଆମେ ପଢ଼ିବା ପାଠ୍ୟ ବିଷୟ 21 ରେଫ୍ ଯୋଗ ସର୍ପ, ନିର୍ଝର, ଦର୍ପଣ। ଶବ୍ଦ ପଢ଼ିବା ଓ ଲେଖିବା। 2 ଅକ୍ଷର ଥିବା ଶବ୍ଦ ଧର୍ମ, କର୍ମ, ଦର୍ପ, ସର୍ପ, ତର୍କ, ଗର୍ବ। ବର୍ଷ, ହର୍ଷ, ମୂର୍ଖ, ତର୍କ, ବ୍ୟର୍ଥ, ଘର୍ମ। ଦୀର୍ଘ, ବର୍ଷ, ବ୍ୟର୍ଥ, ଅର୍ଘ୍ୟ, କର୍ଣ୍ଣ, ବର୍ଣ୍ଣ। 3 ଅକ୍ଷର ଥିବା ଶବ୍ଦ କର୍ପୂର, ଆଦର୍ଶ, ଗର୍ଜନ, ସର୍ଜନ, ନିର୍ଜନ, ଦୁର୍ଜନ। ବାର୍ଷିକ, ଦୁର୍ଗତି, ଦୁର୍ନାମ, ନିର୍ମାଣ, ନିର୍ଭୟ, ସମର୍ଥ। 4 ଅକ୍ଷର ଥିବା ଶବ୍ଦ ଆଶୀର୍ବାଦ, ଦୂରଦର୍ଶନ, ବିସର୍ଜନ, ନିଦର୍ଶନ, ମାର୍ଗଶିର, ପରାମର୍ଶ।